କି ଯଦି ଆପଣଙ୍କର ବୟସ 14ରୁ 25 ବର୍ଷ ଭିତରେ ହେଇଥାଏ, ତାହେଲେ ମୁଁ କହିବି 14ରୁ 25 ବର୍ଷ ବୟସ ଏକ ଏମିତି ଏକ ସମୟ, ଯାହା ଉପରେ ଆମ ସାରା ଜୀବନ ନିର୍ଭର କରେ। ଆମେ ଭବିଷ୍ୟତରେ କ'ଣ ହବା ବା ଆମର ଲକ୍ଷ୍ୟ କ'ଣ, ଯେଉଁ ବୟସ ନିର୍ଦ୍ଧାରଣ କରିଥାଏ ଆମର ଭବିଷ୍ୟତ, ଆମର ଆଗାମୀକାଲିର ସକାଳ, ଆମେ କ'ଣ ହେବା, ଜୀବନରେ ଆମେ ସଫଳତା ପାଇବା ବା ବିଫଳତା। ତେବେ ଏହି ସମୟକୁ ଅନେକ ଲୋକ ବିନା କାରଣରେ, ବିନା ଚିନ୍ତାରେ, ବିନା ଚୁକ୍ତିରେ ନଷ୍ଟ କରିଦିଅନ୍ତି, ବର୍ବାଦ କରିଦିଅନ୍ତି। ଆଉ ଯେତେବେଳେ ସେ ସମୟ ଅତିକ୍ରମ କରିଯାଏ, ସେତେବେଳେ ବସିକି ଭାବିଥାନ୍ତି, କାଶ ମୁଁ ଏଇଟା କରିପାରିଥାନ୍ତି, କାଶ ମୁଁ ଏମିତି କରିପାରିଥାନ୍ତି, କାଶ ଏଇଟା ହେଇପାରିଥାନ୍ତା, କାଶ ଏ ସମୟ ଆଉ ଥରେ ପଛକୁ ଫେରି ଆସିପାରନ୍ତା। କିନ୍ତୁ ସେତେବେଳେ ଆମ ହାତ ମୁଠାରେ କିଛି ବି ନଥାଏ, କାହିଁକି ନା ସେ ସମୟ ଅତିକ୍ରମ କରିସାରିଥାଏ। ତେଣୁ ଏଇ ଭିଡ଼ିଓଟି ସେଇମାନଙ୍କ ପାଇଁ, ଯେଉଁମାନଙ୍କର ବୟସ 14ରୁ 25 ବର୍ଷ, ଯାହା ଆମ ଜୀବନର ସବୁଠାରୁ ମୂଲ୍ୟବାନ ବୟସ ଅଟେ। ନମସ୍କାର, ମୁଁ ଶୁଭଶ୍ରୀ ଆପଣମାନଙ୍କୁ ସ୍ୱାଗତ କରୁଛି ମୋର ଏଇ ଶୁଭଶ୍ରୀ ଓଡ଼ିଶା ୟୁଟ୍ୟୁବ୍ ଚ୍ୟାନେଲକୁ। ତେବେ ଆଜି ମୋର ଆପଣମାନଙ୍କ ପାଇଁ ବିଷୟ ହେଉଛି 14ରୁ 25 ବର୍ଷ, ଯାହା ଆମ ଜୀବନର ସଠିକ ସମୟ ଅଟେ ଆମ ଭବିଷ୍ୟତ ନିର୍ଦ୍ଧାରଣ ପାଇଁ। ହଁ ଆଜ୍ଞା, 14ରୁ 25 ବର୍ଷ, ଯାହା ଆମ ଜୀବନର ସବୁଠାରୁ ପରଫେକ୍ଟ ଟାଇମ୍ ଅଟେ, ଯେଉଁଠି ଆମେ ଆମର ଜୀବନର ମୂଲ୍ୟବାନ କଥାବସ୍ତୁ ସବୁ ବାଛି ନେବା ଉଚିତ। ହଁ, ମୋତେ ଏଇଟା ହିଁ କରିବାର ଅଛି, ଏହା ହିଁ ମୋର ଲକ୍ଷ୍ୟ ଅଟେ। ତାହେଲେ ଆମେ ଆମର ଲକ୍ଷ୍ୟସ୍ଥଳରେ ନିଶ୍ଚିତ ଭାବରେ ପହଞ୍ଚି ପାରିବା। ଖାଲି କଥା କହିଦେଲେ ତ ହବନି, କାମରେ କରି ଦେଖେଇବା ପାଇଁ ମନରେ ଦୃଢ଼ ଇଚ୍ଛାଶକ୍ତି ଏବଂ ମନୋବଳ ମଧ୍ୟ ରହିବା ଆବଶ୍ୟକ। ଏହି ବୟସରେ ସଠିକ ଦିଗ୍ଦର୍ଶନ ନ ମିଳିଲେ ପିଲାମାନେ ହୁଏତ ବହୁତ ଖରାପ ରାସ୍ତା ଚୟନ କରିଥାନ୍ତି। ଏପରିକି ଆପଣ ମଧ୍ୟ କହିପାରନ୍ତି, ସେମାନେ ପ୍ରେମରେ ପଡ଼ିଥାନ୍ତି। ପଡ଼ନ୍ତୁ ନା, କିଏ ମନା କରୁଛି? କିନ୍ତୁ ପ୍ରେମ ଏମିତି ହେବା ଦରକାର, ଯିଏ ଆପଣଙ୍କୁ ଆଗେଇ ନେବ। ଆପଣଙ୍କ ଗତିକୁ ରୋଧ କରୁଥିବା ପ୍ରେମ କଦାପି ପ୍ରେମ ନୁହେଁ। ରସାତଳ କରୁଥିବା ପ୍ରେମ କେବେ ବି ପ୍ରେମ ନୁହେଁ। ମୁଁ କହୁନାହିଁ ଯେ ଆପଣ ପ୍ରେମ କରନ୍ତୁ ନାହିଁ। ପ୍ରେମ କରନ୍ତୁ, କିନ୍ତୁ ଆପଣଙ୍କ ଲକ୍ଷ୍ୟ ସ୍ପଷ୍ଟ ହେବା ଦରକାର, ଯାହାକି ଆପଣମାନଙ୍କ ମୁଣ୍ଡରେ ରହିବା କଥା। ହଁ, ଏଇଟା ମୋତେ କରିବାର ଅଛି। ତା ସହିତ ଆପଣଙ୍କ ପ୍ରେମ ଆପଣଙ୍କୁ ଆଗେଇ ନେବାରେ ନିଶ୍ଚିତ ଭାବରେ ସାହାଯ୍ୟ କରିବ। କିନ୍ତୁ ଯେଉଁ ପ୍ରେମ ଆପଣଙ୍କୁ ରାସ୍ତା ତଳକୁ ନେଉଥିବ, ସେ ପ୍ରେମ କେବେ ବି ପ୍ରେମ ନୁହେଁ। ତେଣୁ ଆପଣଙ୍କ ରାସ୍ତା ଆପଣ ଚୟନ କରନ୍ତୁ, ଅନ୍ୟ ଉପରେ କଦାପି ନିର୍ଭର କରନ୍ତୁ ନାହିଁ। ଜୀବନରେ ଏମିତି ଅନେକ ଲୋକ ଆସିଥାନ୍ତି, ଯିଏ ଆମକୁ ପ୍ରତି କଥାରେ ଉଦାହରଣ ତ ଦେବେ, କିନ୍ତୁ ଆମ ସହିତ ଆଗକୁ ବଢ଼ିବାରେ ଆମ ସାଥ ଦେବେ ନାହିଁ। ତେଣୁ ଆପଣ ଏପରି ଏକ ବନ୍ଧୁକୁ ଚୟନ କରନ୍ତୁ ଅଥବା ଆପଣଙ୍କ ଜୀବନରେ ଏପରି ମଣିଷମାନଙ୍କୁ ଗୁରୁତ୍ୱ ଦିଅନ୍ତୁ, ଯେଉଁମାନେ ଆପଣଙ୍କ ସହିତ ଆପଣଙ୍କ ଚଲାପଥରେ ସାଥ ଦେଉଥିବେ। ତେଣୁ ଆପଣଙ୍କର କର୍ମ ହିଁ ଆପଣଙ୍କର ଭବିଷ୍ୟତ ନିର୍ଭର କରେ। ଆଜିକା ସମାଜର ବ୍ୟକ୍ତିମାନଙ୍କ ମଧ୍ୟରେ ଧୈର୍ଯ୍ୟ ଶକ୍ତିର ବହୁତ ଅଭାବ ରହିଛି। ହଁ, ସମସ୍ତେ ଚାହାନ୍ତି କିଛି ଗୋଟେ ସଫଳ ଜୀବନ ଅତିବାହିତ କରିବା ପାଇଁ ହେଲେ କିଛି ଗୋଟେ ଶସ୍ତା ରାସ୍ତା ଅଥବା ସହଜ ରାସ୍ତାକୁ ଚୟନ କରିନେଲେ ହୁଏତ ଏହା ସମ୍ଭବ ହେଇପାରେ। ସେଥିପାଇଁ ସେମାନେ ମହାମହା ବିପଦରେ ମଧ୍ୟ ପଡ଼ିପାରନ୍ତି, ପଇସା ମଧ୍ୟ ବର୍ବାଦ କରିପାରନ୍ତି। କିନ୍ତୁ ତାହା କେବେ ଆପଣଙ୍କୁ ସଫଳତା ଆଣିଦେବ ନାହିଁ, କାହିଁକି ନା ସଫଳତାର ରାସ୍ତା କେବେ ବି ଏତେ ସହଜ ନୁହେଁ। ସେଇଥିପାଇଁ ତ ପଙ୍କରୁ ପଦ୍ମର ଜାତ ହୋଇଥାଏ। ଯେତେବେଳେ ପଙ୍କରୁ ପଦ୍ମ ଜାତ ହେଇପାରୁଛି, ଠିକ୍ ସେହିପରି ଅଭାବ, ଦୃଢ଼ ମନଶକ୍ତି ଏବଂ ଇଚ୍ଛା ଥିଲେ ହିଁ ସେଥିରୁ ଆମ ଭବିଷ୍ୟତ ଅଙ୍କୁରିତ ହେଇଥାଏ। ତେଣୁ ଆପଣମାନଙ୍କୁ ମୁଁ କହିବି, ଏଇ ବୟସ ହିଁ ପରଫେକ୍ଟ ଟାଇମ୍। ଯାହା ବାଛିବାର ଅଛି, ଯାହା ନିଜକୁ ବନେଇବାର ଅଛି, ଏଇ ବୟସରେ ନିଜକୁ ସଂଯତ କରନ୍ତୁ। ନିଜର ଇଚ୍ଛା, ନିଜର କାମ ଶକ୍ତିକୁ ସଂଯତ କରନ୍ତୁ ଅଥବା ଆତ୍ମସଂଯତ କରନ୍ତୁ, ଯାହାଦ୍ୱାରା ଆପଣ ଭବିଷ୍ୟତରେ ନିଶ୍ଚିତ ଭାବରେ ସଫଳତା ପାଇପାରିବେ। ତେବେ ଏହି ବୟସରେ ଆମେ ଅନେକ ଭୁଲ ତ କରିଥାଉ, କିନ୍ତୁ ଗୋଟିଏ କଥା ନିଶ୍ଚିତ ଭାବରେ ଧ୍ୟାନ ରଖିବେ। ଏପରି କୌଣସି କଥାକୁ ନେଇ ଚିନ୍ତିତ ହେବେ ନାହିଁ, ଅଯଥା ଚିନ୍ତା କରିବେ ନାହିଁ, ଯେଉଁ କଥାର କୌଣସି ବି ଭ୍ୟାଲ୍ୟୁ ନାହିଁ। ପରେ ଯାଇ ଆପଣଙ୍କୁ ଅନୁତାପ କରିବାକୁ ପଡ଼ିପାରେ, ବେକାରଟାରେ ମୁଁ ଏତେ ସମୟ ବର୍ବାଦ କରିଦେଲି ଅଥବା ନଷ୍ଟ କରିଦେଲି। ତେଣୁ ଏବେଠାରୁ ଆପଣ ଚୟନ କରିବା ଶିଖନ୍ତୁ। ଏହି କଥା ଭାବିବା ଦ୍ୱାରା ବା ଏଇ କଥା କହିବା ଦ୍ୱାରା ମୁଁ ମୋର ସମୟ ନଷ୍ଟ କରୁନାହିଁ ତ? ସବୁଠାରୁ ମୂଲ୍ୟବାନ ହେଇଥାଏ ଏହି ସମୟ, ଯାହା ଆମର ଶାରୀରିକ ସ୍ତରରେ ଏବଂ ମାନସିକ ସ୍ତରରେ ନିଶ୍ଚିତ ଭାବରେ ପରିବର୍ତ୍ତନ ଆଣିଥାଏ। ଶାରୀରିକ ଗଠନର ବୃଦ୍ଧି ସଙ୍ଗେ ସଙ୍ଗେ ମାନସିକତାରେ ମଧ୍ୟ ବୃଦ୍ଧି ଘଟିଥାଏ। କିନ୍ତୁ ଏହାର ଅର୍ଥ ଏୟା ନୁହେଁ ଯେ ଆପଣ ଯାହା ଭାବୁଛନ୍ତି ବା ଯାହା କହୁଛନ୍ତି ତାହା ଏକଦମ ଠିକ୍। ଆପଣ ମଧ୍ୟ ଭୁଲ ହେଇପାରନ୍ତି, କାରଣ ମଣିଷ ମାତ୍ରକେ ହିଁ ଭୁଲ। ଇଂରାଜୀରେ ଗୋଟେ କଥା ରହିଛି, "If you risk nothing, then you risking everything." ଏହାର ଅର୍ଥ ହେଉଛି, ଯଦି ଆପଣ ନିଜକୁ ସୁଯୋଗ ଦେଉନାହାନ୍ତି ଅଥବା ଯଦି ଆପଣ ରିସ୍କ ନେଉନାହାନ୍ତି, ତେବେ ଆପଣଙ୍କ ଜୀବନକୁ ଆପଣ ରିସ୍କରେ ପକାଇ ଦେଉଛନ୍ତି ଅଥବା ଆପଣ ଜାଣି ଜାଣି ଆପଣଙ୍କ ଜୀବନକୁ ନଷ୍ଟ ପଥରେ ନେଉଛନ୍ତି। ତେଣୁ ଜୀବନରେ ପ୍ରତିକୂଳ ପରିସ୍ଥିତିରେ ଆମକୁ ତ ବାଟ କାଢ଼ିବାକୁ ହିଁ ପଡ଼ିବ। ଯଦି ଆମେ ପରିବେଶକୁ ଡରିଯାଇ ବା ପରିସ୍ଥିତିକୁ ଡରିଯାଇ ପଛଘୁଞ୍ଚା ଦେବା, ତେବେ କେବେ ଜୀବନରେ ଆମେ ସଫଳତା ପାଇପାରିବା ନାହିଁ। ତେଣୁ ଏହା ଥିଲା ଜୀବନର କିଛି କଥା, ଯାହା ଏହି ବୟସରେ ହିଁ ଅତ୍ୟନ୍ତ ଜରୁରୀ ଅଟେ। ଏହି କଥା କେବେ କେହି ସେହି ସମୟରେ ତ ବୁଝିପାରନ୍ତି ନାହିଁ, କିନ୍ତୁ ଯେତେବେଳେ ସେ ସମୟ ଅତିକ୍ରମ କରିଯାଏ, ସେତେବେଳେ ମନେ ମନେ ପସ୍ତଉଥାନ୍ତି, କାଶ ମୁଁ ସେତେବେଳେ ତୁମ କଥା ମାନିଥାନ୍ତି କି, ସେତେବେଳେ ତୁମ କଥା ଶୁଣିଥାନ୍ତି କି, ତାହେଲେ ହୁଏତ ଆଜି ମୋର ଜୀବନ ଆଉ କିଛି ହେଇପାରିଥାନ୍ତା। ଶରୀରର ସମ୍ବେଦନଶୀଳ ଅଙ୍ଗ ସବୁ କରିଥାନ୍ତି ଉତ୍ପାତ, ଯାହାଦ୍ୱାରା ଆମେ ଚାହିଁଥାନ୍ତି ସବୁ କିଛି ପରଫେକ୍ଟ, ସବୁ କିଛି ଭଲ। ଆଖି ସବୁବେଳେ ଭଲ ଦେଖିବାକୁ ଚାହେଁ, ପେଟ ସବୁବେଳେ ଭଲ ଭୋଜନ କରିବାକୁ ଚାହେଁ, କାନ ସବୁବେଳେ ଭଲ କଥା ହିଁ ଶୁଣିବାକୁ ଚାହେଁ। ତେବେ ତାହା ସେତିକି ବେଳେ ସମ୍ଭବ ଯଦି ଆମର ରାସ୍ତା ଅଥବା ଆମ ଆଖପାଖରେ ଥିବା ସମ୍ପର୍କୀୟ ଅଥବା ଲୋକ ସମ୍ପର୍କ ସେତିକି ଦୃଢ଼ ଏବଂ ମଜବୁତ ହେବା ଦରକାର, ଯେଉଁମାନେ କେବଳ ସକାରାତ୍ମକ କଥାବାର୍ତ୍ତାରେ ହିଁ ପାଥେୟ ହୋଇପାରନ୍ତି। ମାତ୍ର ଏଇଟା ତ ଆପଣମାନେ ନିଶ୍ଚିନ୍ତ ଭାବରେ ଲକ୍ଷ୍ୟ ରଖିଥିବେ, ଖରାପ ଜିନିଷ ସର୍ବପ୍ରଥମେ ମଣିଷ ମନକୁ ଆକୃଷ୍ଟ କରିଥାଏ। ସେଥିପାଇଁ ତ କୁହାଯାଏ, ପ୍ରଥମେ ଖରାପ ଜିନିଷ ଅଥବା ପାପ ମଣିଷ ମନକୁ ଛୁଇଁଥାଏ। ତେଣୁ ଠିକ୍ ସେହିପରି ଏହି ବୟସ ଏପରି ଏକ ବୟସ ଅଟେ ଯେଉଁଥିରେ ମଣିଷ କାମାସକ୍ତ ହୋଇପଡ଼େ, ଅର୍ଥାତ୍ କାମ ଉପରେ ଅଧିକ ବିଷୟରେ ଜାଣିବା ପାଇଁ ଇଚ୍ଛା ପ୍ରକାଶ କରିଥାଏ। ତେଣୁ ମୁଁ ଆପଣମାନଙ୍କୁ କହି ରଖୁଛି, ଏହା ଜୀବନର ଏକ ଅଙ୍ଗ। ଏହାକୁ ଅତ୍ୟନ୍ତ ଜରୁରୀ ଭାବରେ ଗ୍ରହଣ ନ କରି ସାଧାରଣ ଭାବରେ ନିଅନ୍ତୁ। ଜୀବନର ପ୍ରକୃତ ମୂଲ୍ୟବୋଧକୁ ବୁଝନ୍ତୁ, ଯାହା କାମ ନୁହେଁ ବରଂ ଆପଣଙ୍କର କର୍ମ ଅଟେ। କାମସକ୍ତ ଏବଂ କର୍ମବୋଧ ଦୁଇଟା ଯାକ ମଧ୍ୟରେ ନିଶ୍ଚିନ୍ତ ଭାବରେ ଅନ୍ତରାୟ ରହିଛି। ତେବେ ଆପଣଙ୍କୁ ଚୟନ କରିବାକୁ ହେବ, ଆପଣ କେଉଁ ରାସ୍ତାକୁ ବାଛିବାକୁ ଚାହୁଁଛନ୍ତି। ସମୟ ତ କ୍ଷଣ କ୍ଷଣକରେ ଆନ। ପରବର୍ତ୍ତୀ ମୁହୂର୍ତ୍ତରେ ଆପଣମାନଙ୍କ ସହିତ ମୋର ଅଥବା ମୋ ସହିତ ଆପଣମାନଙ୍କର ଦେଖା ହେବ ବୋଲି କ'ଣ ବା ଗ୍ୟାରେଣ୍ଟି ଅଛି? ତେଣୁ ବର୍ତ୍ତମାନ ସମୟ ଆମ ହାତ ମୁଠାରେ। ଏହି ସମୟକୁ ଉପଯୋଗ କରିପାରିଲେ ଆମେ ନିଶ୍ଚିନ୍ତ ଭାବରେ ଜୀବନରେ ସଫଳତା ପାଇପାରିବା। ତେଣୁ ଏହା ଥିଲା ଆଜିକା ବିଷୟବସ୍ତୁ। ଯଦି ଆପଣମାନଙ୍କୁ ମୋର ବିଷୟବସ୍ତୁ ଭଲ ଲାଗୁଥାଏ, ତାହେଲେ ନିଶ୍ଚିନ୍ତ ଭାବରେ ମୋର ଏହି ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିବେ ଯଦି ଆପଣ ପ୍ରଥମ ଥର ପାଇଁ ଦେଖୁଥିବେ, ଏବଂ ଭଲ ପାଇବାର ସୁନ୍ଦର ମତାମତଟିଏ ତ ନିଶ୍ଚିନ୍ତ ଭାବରେ ଦେବେ, ଯାହା ମୁଁ ଆପଣମାନଙ୍କ ଠାରୁ ଆଶା ତ କରିପାରିବି। ତେବେ ଆଜି ପାଇଁ ମୋତେ ବିଦାୟ ଦିଅନ୍ତୁ। ଦେଖା ହେବ ଆଗାମୀ ଏକ ଅଧ୍ୟାୟରେ ଆଉ କିଛି ନୂଆ ବିଷୟ ଉପରେ। ରହୁଛି, ଜୟ ଜଗନ୍ନାଥ।